ଆଚ୍ଛା ଆସନ୍ତୁ ସିଧାସଳଖ ଆଲୋଚନାକୁ ଯିବା। ଆଜିର ହିଁ ବିଶ୍ଳେଷଣରେ ଆମେ ରଣ୍ଡା ବଣ୍ଡଙ୍କ ସେହି ଚର୍ଚ୍ଚିତ ବହି ଦି ସିକ୍ରେଟ୍ ବିଷୟରେ କଥା ହେବା। ଜାଣିଛନ୍ତି, ମୂଳ ଉତ୍ସର ଏକ ବହୁତ ବଡ଼ ଦାବି କରାଯାଇଛି। କୁହାଯାଏ ଯେ ପୃଥିବୀର ମାତ୍ର 1% ଲୋକଙ୍କ ପାଖରେ ଏକ ଏମିତି ଗୁପ୍ତ ଜ୍ଞାନ ଅଛି ଯାହା ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଏହା କୌଣସି ସାଧାରଣ କଥା ନୁହେଁ। ଇତିହାସ ଦେଖିଲେ ପ୍ଲାଟୋ, ସେକ୍ସପିୟର କିମ୍ବା ଆଇଜାକ୍ ନ୍ୟୁଟନଙ୍କ ଭଳି ମହାନ ବ୍ୟକ୍ତିମାନେ ଏହି ରହସ୍ୟକୁ ବ୍ୟବହାର କରିଥିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଲେଖିକା ରଣ୍ଡା ବଣ୍ଡ ନିଜେ ଯେତେବେଳେ ଖୁବ୍ ନିରାଶା ଓ ଦୁଃଖରେ ଥିଲେ, ସେତେବେଳେ ହିଁ ଏହି ଦର୍ଶନ ବିଷୟରେ ଜାଣିବାକୁ ପାଇଥିଲେ ଆଉ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତେବେ ସେହି ରହସ୍ୟଟି ପ୍ରକୃତରେ କ'ଣ? ଆସନ୍ତୁ ଖୋଜିବା। ଆଗକୁ ବଢ଼ିବା ପୂର୍ବରୁ ଆମେ ଆଜି କ'ଣ କ'ଣ ଜାଣିବା ତା ଉପରେ ଟିକେ ନଜର ପକାଇବା। ଆମେ ମୋଟ 6ଟି ବିଷୟ ଉପରେ ଆଲୋଚନା କରିବା। ପ୍ରଥମେ ଆକର୍ଷଣର ନିୟମ, ତାପରେ ମାଗିବା ଓ ବିଶ୍ୱାସ କରିବାର ପଦ୍ଧତି, ତୃତୀୟରେ ଭିଜୁଆଲାଇଜେସନ୍, ଚତୁର୍ଥରେ ଧନ କେମିତି ଆକର୍ଷିତ କରିବା, ପଞ୍ଚମରେ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ, ଆଉ ଶେଷରେ ଏକ ଆଦର୍ଶ ଜୀବନର ପରିକଳ୍ପନା। ତେବେ ଆରମ୍ଭ କରିବା ଆମର ପ୍ରଥମ ପ୍ରସଙ୍ଗରୁ, ଦି ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମ। ଏହା ହିଁ ହେଉଛି ପୁସ୍ତକର ମୂଳଦୁଆ, ଯାହା ମନର ଚୁମ୍ବକୀୟ ଶକ୍ତି ଉପରେ କାମ କରେ। ଏହି ଛୋଟ ଧାଡ଼ିଟିକୁ ଦେଖନ୍ତୁ। ବିଚାର ବସ୍ତୁରେ ପରିଣତ ହୁଏ। ମାତ୍ର କେତୋଟି ଶବ୍ଦ, କିନ୍ତୁ ଏହା ଭିତରେ ବହୁତ କିଛି ଲୁଚି ରହିଛି। ବହିର ମୂଳ ଉତ୍ସ କହୁଛି ଯେ ଆମ ମନ ଏକ ଶକ୍ତିଶାଳୀ ଚୁମ୍ବକ ଭଳି କାମ କରେ। ମାନେ, ମନରେ ଯେଉଁ ଚିନ୍ତା ଅଧିକ ସମୟ ରହିବ, ଆମେ ସେହି ଜିନିଷକୁ ହିଁ ନିଜ ଆଡ଼କୁ ଟାଣିବା। ଯଦି ସବୁବେଳେ ଖରାପ କଥା ଭାବିବା, ତେବେ ଖରାପ ପରିସ୍ଥିତି ଆସିବ। ଆଉ ଯଦି ଭଲ ଏବଂ ସକାରାତ୍ମକ କଥା ଭାବିବା, ତେବେ ନିଶ୍ଚିତ ଭାବରେ ଭଲ ଫଳାଫଳ ହିଁ ମିଳିବ ବୋଲି ଏହି ବହି ଦାବି କରେ। ଆଚ୍ଛା, ଏହି ନିୟମଟି କେମିତି କାମ କରେ? ବହିରେ ଏହାକୁ ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟି ସହ ତୁଳନା କରାଯାଇଛି। ଆମେ ଜାଣୁ ଯେ ଗ୍ରାଭିଟି କାହା ପ୍ରତି ପାତର ଅନ୍ତର କରେନି। ଛାତ ଉପରୁ ଖସିଲେ ବ୍ୟକ୍ତି ଜଣକ ଭଲ ହେଉ ବା ଖରାପ, ସମସ୍ତେ ତଳେ ହିଁ ପଡ଼ିବେ ନା? ଠିକ୍ ସେମିତି ଆକର୍ଷଣର ନିୟମ କେବେ ବିଚାର କରେନି ଯେ ଆମର ଚିନ୍ତା ଭଲ ନା ଖରାପ। ଏହା କେବଳ ଆମ ମନରୁ ବାହାରୁଥିବା ତରଙ୍ଗ ବା ଫ୍ରିକ୍ୱେନ୍ସିକୁ ଧରେ ଏବଂ ସେହି ଅନୁସାରେ ଫଳାଫଳ ଦେଇଥାଏ। ଏବେ ଆସନ୍ତୁ ଦେଖିବା ଏହାକୁ ପ୍ରକୃତରେ କେମିତି ବ୍ୟବହାର କରାଯାଏ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି 3ଟି ପଦକ୍ଷେପ: ଆସ୍କ, ବିଲିଭ୍ ଆଣ୍ଡ ରିସିଭ୍, ଅର୍ଥାତ୍ ମାଗିବା, ବିଶ୍ୱାସ କରିବା ଏବଂ ଗ୍ରହଣ କରିବା। ଏହି 3ଟି ସୋପାନ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ନିଜର ଇଚ୍ଛାକୁ ବର୍ତ୍ତମାନ କାଳରେ ବ୍ରହ୍ମାଣ୍ଡକୁ ଜଣାଇବା। ମାନେ, ମୁଁ ବହୁତ ଖୁସି କାରଣ ଏମିତି ଭାବରେ କହିବା ଆରମ୍ଭ କରିବା। ଦ୍ୱିତୀୟରେ ଅତୁଟ ବିଶ୍ୱାସ ରଖିବା। ଠିକ୍ ଯେମିତି କ୍ୟାଟାଲଗ୍ରୁ ବା ଅନଲାଇନ୍ରେ କିଛି ଅର୍ଡର କଲା ପରେ ଆମେ ଜାଣୁ ଯେ ଜିନିଷଟି ନିଶ୍ଚିତ ଆସିବ, ସେମିତି ହିଁ ବିଶ୍ୱାସ କରିବାକୁ ପଡ଼ିବ, କୌଣସି ସନ୍ଦେହ ନ ରଖି। ଆଉ ତୃତୀୟରେ ଗ୍ରହଣ କରିବା, ଅର୍ଥାତ୍ ସେହି ଜିନିଷଟି ମିଳିଗଲାଣି ବୋଲି ଅନୁଭବ କରିବା ଏବଂ ଖୁସି ରହି ସେହି ସମାନ ଫ୍ରିକ୍ୱେନ୍ସି ସହ ନିଜକୁ ଯୋଡ଼ି ରଖିବା। ଏହି ପ୍ରକ୍ରିୟାକୁ ବୁଝାଇବାକୁ ଯାଇ ବହିରେ ଗୋଟିଏ ବଢ଼ିଆ ଉଦାହରଣ ଦିଆଯାଇଛି। ରାତି ଅନ୍ଧାରରେ ଗାଡ଼ି ଚଲାଇଲା ବେଳେ ଆମକୁ କ'ଣ ପୁରା ରାସ୍ତା ଦେଖାଯାଏ? ନା, ଗାଡ଼ିର ହେଡ୍ଲାଇଟ୍ କେବଳ ଆଗକୁ ଥିବା 200 ଫୁଟ ରାସ୍ତା ହିଁ ଦେଖାଏ। କିନ୍ତୁ ଆମେ ସେହି 200 ଫୁଟ ଦେଖି ଦେଖି ଶହ ଶହ ମାଇଲ ରାସ୍ତା ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉ। ଠିକ୍ ସେହିପରି ଆଗକୁ କ'ଣ ହେବ ତାହା ନ ଭାବି କେବଳ ବିଶ୍ୱାସ ରଖି ଆଗକୁ ବଢ଼ିବା ଏବଂ ତୁରନ୍ତ ପଦକ୍ଷେପ ନେବା କଥା ବୋଲି ବହିରେ କୁହାଯାଇଛି। ଏବେ ଆସନ୍ତୁ ତୃତୀୟ ବିଷୟକୁ। ଏହି ଭାଗରେ ଆମେ ମାନସିକ ଚିତ୍ରଣ ବା ଭିଜୁଆଲାଇଜେସନ୍ ବିଷୟରେ କଥା ହେବା। ମନ ଭିତରେ କିପରି ସଠିକ୍ ଚିତ୍ର ଆଙ୍କିବା ତାହା ଆଲୋଚନା କରିବା। ଖାଲି ସ୍ୱପ୍ନ ଦେଖିଲେ ହେବନି। ବହି କହୁଛି ଯେ ଆମକୁ ସେହି ଫଳାଫଳର ଅନୁଭବକୁ ବର୍ତ୍ତମାନ ସମୟରେ ଅନୁଭବ କରିବାକୁ ହେବ। ଗୋଟିଏ ସୁନ୍ଦର ଅଭ୍ୟାସ ଅଛି। ପ୍ରଥମେ ନିଜ ହାତକୁ ଭଲ ଭାବରେ ଦେଖନ୍ତୁ, ତାର ରେଖାଗୁଡ଼ିକୁ ମନେ ରଖନ୍ତୁ। ତାପରେ ଆଖି ବନ୍ଦ କରି ଭାବନ୍ତୁ ଯେ ସେହି ହାତଗୁଡ଼ିକ ଆପଣଙ୍କର ସ୍ୱପ୍ନର ଗାଡ଼ିର ଷ୍ଟିୟରିଂ ହୁଇଲ୍ ଉପରେ ଅଛି। ଏହା କୌଣସି ଭବିଷ୍ୟତର ଆଶା ନୁହେଁ, ବରଂ ବର୍ତ୍ତମାନ ହିଁ ଘଟୁଛି ବୋଲି ଅନୁଭବ କରିବାକୁ ପଡ଼ିବ। ଏହି ଭାବନା ହିଁ ଅସଲ ଖେଳ। ଏହି ମାନସିକ ଚିତ୍ରଣର ପ୍ରଭାବ କେତେ ଶକ୍ତିଶାଳୀ ହୋଇପାରେ ତାହା ଜନ୍ ଆଶାରାଫ୍ଙ୍କ କାହାଣୀରୁ ଜଣାପଡ଼େ। ଶୁଣନ୍ତୁ ଏହି ଆଶ୍ଚର୍ଯ୍ୟଜନକ ଘଟଣା। 1995 ମସିହାରେ ସେ ଗୋଟିଏ ଭିଜନ ବୋର୍ଡ ତିଆରି କରିଥିଲେ ଏବଂ ସେଥିରେ ତାଙ୍କ ସ୍ୱପ୍ନର ଘରର ଫଟୋ ଲଗାଇଥିଲେ। ତାପରେ ସମୟ ବିତିଗଲା। ପରବର୍ତ୍ତୀ 5 ବର୍ଷ ଭିତରେ ସେ 3 ଥର ସହର ବଦଳାଇଲେ, ଅନେକ ଜିନିଷପତ୍ର ବାକ୍ସରେ ଭର୍ତ୍ତି କଲେ,
ବହୁତ ବର୍ଷ ପରେ ଦିନେ ତାଙ୍କ ପୁଅ ଗୋଟିଏ ପୁରୁଣା ବାକ୍ସ ଖୋଲି ସେହି ଭିଜନ ବୋର୍ଡ ବାହାର କଲା। ଆଉ ଜାଣିଛନ୍ତି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କ'ଣ ଥିଲା? ସେତେବେଳକୁ ସେମାନେ ଅଜାଣତାରେ ସେହି ଏକା ଘରେ ହିଁ ରହୁଥିଲେ ଯାହାର ଫଟୋ ସେହି ବୋର୍ଡରେ ଲଗାଯାଇଥିଲା। ଏହା ପ୍ରମାଣିତ କରେ ଯେ ନିରନ୍ତର କଳ୍ପନା କିପରି ବାସ୍ତବତାରେ ପରିଣତ ହୋଇପାରେ। ଏହି ଘଟଣା ପରେ ଆମେ ଆଗକୁ ବଢ଼ିବା ଏବଂ ସମସ୍ତଙ୍କର ସବୁଠାରୁ ପ୍ରିୟ ବିଷୟ ଉପରେ କଥା ହେବା, ଧନ ଏବଂ ସମ୍ପତ୍ତି କିପରି ଆକର୍ଷିତ କରାଯାଏ। ଆର୍ଥିକ ଉନ୍ନତି ପାଇଁ ଏହି ନିୟମ କେମିତି କାମ କରେ? ଏଠାରେ ଦୁଇଟି ମାନସିକତା ମଧ୍ୟରେ ତୁଳନା କରାଯାଇଛି। ଗୋଟିଏ ହେଉଛି ଅଭାବର ମାନସିକତା, ଯେଉଁଠି ଆମେ ସବୁବେଳେ କହୁ ଏହା ମୋ ଦ୍ୱାରା ହେବନି କିମ୍ବା ମୋ ପାଖରେ ଏତେ ପଇସା ନାହିଁ। ଏମିତି ଚିନ୍ତା ଆମକୁ ଆଗକୁ ବଢ଼ିବାକୁ ଦିଏନି। ଅନ୍ୟପଟେ ରହିଛି ପ୍ରାଚୁର୍ଯ୍ୟର ମାନସିକତା, ଯେଉଁଥିରେ ଆମେ ଦୃଢ଼ତାର ସହ କହୁ ମୁଁ ଏହା ନିଶ୍ଚୟ କରିପାରିବି, ଏହା ମୁଁ କିଣିପାରିବି। ଉତ୍ସାହ କହୁଛି ଯେ ଏହି ସୀମିତ ଚିନ୍ତାଧାରାରୁ ବାହାରି ସକାରାତ୍ମକ ବାକ୍ୟଗୁଡ଼ିକୁ ବାରମ୍ବାର ଦୋହରାଇଲେ ପ୍ରକୃତରେ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବା ଆରମ୍ଭ ହୁଏ। ବହିର ଦାବି ହେଉଛି ଯେ ନକାରାତ୍ମକ ଭାବନା ଅର୍ଥାଗମର ବାଟ ଓଗାଳି ଦେଇଥାଏ। ଯଦି ଆମେ ସବୁବେଳେ ପଇସା ଅଭାବ ବିଷୟରେ ହିଁ ଚିନ୍ତା କରିବା, ତେବେ ଅଭାବ ହିଁ ଆସିବ। ଏହାର ସମାଧାନ କ'ଣ? ଲେଖିକା କହନ୍ତି ଯେ ନିଜକୁ ଗୋଟିଏ ମନି ମ୍ୟାଗ୍ନେଟ୍ ବା ଧନର ଚୁମ୍ବକ ଭାବରେ ଘୋଷଣା କରିବା ଉଚିତ। ଯେତେବେଳେ ଟଙ୍କା ପଇସା ପ୍ରତି ଏକ ସକାରାତ୍ମକ ମନୋଭାବ ରହିବ ଏବଂ ତାହା ସହଜରେ ଆସୁଛି ବୋଲି ବିଶ୍ୱାସ ହେବ, ସେତେବେଳେ ଆର୍ଥିକ ଅବସ୍ଥା ନିଶ୍ଚିତ ବଦଳିବ। ପଞ୍ଚମ ପ୍ରସଙ୍ଗକୁ ଯିବା। ଟଙ୍କା ପଇସା ତ ଗଲା, କିନ୍ତୁ ସ୍ୱାସ୍ଥ୍ୟ ଏବଂ ମାନବିକ ସମ୍ପର୍କ କ୍ଷେତ୍ରରେ ଆମର ଆଭ୍ୟନ୍ତରୀଣ ବିଶ୍ୱାସ କେମିତି କାମ କରେ ତାହା ଦେଖିବା ମଧ୍ୟ ବହୁତ ଜରୁରୀ। ସ୍ୱାସ୍ଥ୍ୟ ବିଷୟରେ ବୁଝାଇବାକୁ ଯାଇ ମୂଳ ଉତ୍ସରେ ପ୍ଲାସିବୋ ଇଫେକ୍ଟର ଉଦାହରଣ ଦିଆଯାଇଛି। ମେଡିକାଲ ସାଇନ୍ସରେ ପ୍ଲାସିବୋ ମାନେ ହେଉଛି ଏକ ନକଲି ଔଷଧ, ଯେମିତିକି ଗୋଟେ ସାଧାରଣ ଚିନି ବଟିକା। ଏହାର ଶରୀର ଉପରେ କୌଣସି ଔଷଧୀୟ ପ୍ରଭାବ ନଥାଏ, କିନ୍ତୁ ଯେତେବେଳେ ଜଣେ ରୋଗୀକୁ ଏହା ପ୍ରକୃତ ଔଷଧ ବୋଲି କହିଦିଆଯାଏ, ସେତେବେଳେ ତା ମନରେ ଦୃଢ଼ ବିଶ୍ୱାସ ଆସିଯାଏ ଯେ ସେ ଏହାଦ୍ୱାରା ନିଶ୍ଚୟ ଭଲ ହୋଇଯିବ। ଆଉ ଆଶ୍ଚର୍ଯ୍ୟର କଥା, କେବଳ ସେହି ବିଶ୍ୱାସ ବଳରେ ହିଁ ଶରୀର ନିଜକୁ ନିଜେ ସୁସ୍ଥ କରିବା ଆରମ୍ଭ କରିଦିଏ। ବହି ଅନୁଯାୟୀ ଏହା ପ୍ରମାଣ କରେ ଯେ ଆମ ଚିନ୍ତାଧାରା ଶାରୀରିକ ସ୍ତରରେ କେତେ ବଡ଼ ପରିବର୍ତ୍ତନ ଆଣିପାରେ। ଏଥିରୁ ବହିଟି ପରାମର୍ଶ ଦେଉଛି ଯେ ରୋଗ ବିଷୟରେ ବାରମ୍ବାର କଥା ହେବା ବଦଳରେ ଏକ ସମ୍ପୂର୍ଣ୍ଣ ସୁସ୍ଥ ଶରୀର ଉପରେ ଧ୍ୟାନ କେନ୍ଦ୍ରିତ କରିବା ଦରକାର। ରୋଗ ବିଷୟରେ କହିଲେ ଆମେ ସେହି ରୋଗର ଫ୍ରିକ୍ୱେନ୍ସିକୁ ବଢ଼େଇ ଦେଉ। ଠିକ୍ ସେମିତି ମାନବିକ ସମ୍ପର୍କରେ ମଧ୍ୟ ଅନ୍ୟମାନଙ୍କର ଦୋଷ ତ୍ରୁଟି ଖୋଜିବା ବଦଳରେ ସେମାନଙ୍କର ଭଲ ଗୁଣ ଉପରେ ଧ୍ୟାନ ଦେବା ଉଚିତ। କାରଣ ବହିଟି ଦାବି କରେ ଯେ ଆମେ ଯେଉଁଥିରେ ଅଧିକ ଧ୍ୟାନ ଦେବା ତାହା ହିଁ ଜୀବନରେ ଅଧିକ ବଢ଼ିବ। ତେଣୁ ସମ୍ପର୍କରେ ସକାରାତ୍ମକତା ଆଣିବା ନିହାତି ଆବଶ୍ୟକ। ଆମେ ଆସି ପହଞ୍ଚିଗଲେ ଆମର ଶେଷ ଏବଂ ଷଷ୍ଠ ବିଷୟରେ। ଅତୀତର ଯନ୍ତ୍ରଣାକୁ ପଛରେ ପକାଇ ନିଜ ଇଚ୍ଛା ଅନୁସାରେ ଏକ ଆଦର୍ଶ ଜୀବନ କିପରି ଗଢ଼ିପାରିବା, ଆସନ୍ତୁ ଦେଖିବା। ଏଠାରେ ଏକ ଜୀବନ ବଦଳାଇ ଦେବା ଭଳି ଅଭ୍ୟାସ ବିଷୟରେ କୁହାଯାଇଛି। ନିଜ ମନର ପୁରୁଣା ଓ ନକାରାତ୍ମକ ଚିନ୍ତାଧାରାକୁ ବଦଳାଇବା ପାଇଁ 21 ଦିନିଆ ଗୋଟିଏ ନିୟମ କରିବାକୁ ହେବ। ଦିନକୁ 50ରୁ 100 ଥର ଏହି କଥାଗୁଡ଼ିକୁ ପୁରା ବିଶ୍ୱାସର ସହ ଦୋହରାଇବାକୁ ପଡ଼ିବ। ଯେପରିକି ମୁଁ ଖୁସି, ମୁଁ ଧନୀ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ମୁଁ ଶକ୍ତିଶାଳୀ ଏବଂ ମୁଁ ପ୍ରେମରେ ପରିପୂର୍ଣ୍ଣ। ବହି କହୁଛି ଏହାଦ୍ୱାରା ମନ ସମ୍ପୂର୍ଣ୍ଣ ରୂପେ ରିପ୍ରୋଗ୍ରାମ ହୋଇଯିବ। ଆଉ ମନେ ରଖନ୍ତୁ, ଏହି ବହିଟି ସ୍ପଷ୍ଟ କରେ ଯେ ଜୀବନର କୌଣସି ପୂର୍ବ ନିର୍ଦ୍ଧାରିତ ଉଦ୍ଦେଶ୍ୟ ନାହିଁ। ଆମେ ନିଜେ ଯାହା ସ୍ଥିର କରିବା ତାହା ହିଁ ଆମ ଜୀବନର ପ୍ରକୃତ ଉଦ୍ଦେଶ୍ୟ ହୋଇଯିବ। ତେବେ ଆମେ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଏବେ ବହିର ମୂଳ ତତ୍ତ୍ୱରୁ ଗୋଟିଏ ଅତ୍ୟନ୍ତ ଗଭୀର ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଆମେ କ'ଣ ବାଛିବା? ଅତୀତର ସେହି ଦୁଃଖ ଆଉ ସମସ୍ୟା ଭିତରେ ବୁଡ଼ି ରହିବା, ନା ସଚେତନ ଭାବେ ନିଜ ସ୍ୱପ୍ନର ସୁନ୍ଦର ଭବିଷ୍ୟତ ଆଡ଼କୁ ଆଗେଇବା? ଭାବନ୍ତୁ ଟିକେ, ଏହା ଏମିତି ଏକ କଥା ଯାହା ଆମ ସମସ୍ତଙ୍କୁ ନିଜ ଭିତରେ ଥିବା ଅସୀମ କ୍ଷମତା ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରେ। ଦି ସିକ୍ରେଟ୍ ବହିର ଏହି ବିଶ୍ଳେଷଣ ଆଲୋଚନାରେ ଆମ ସହ ଯୋଡ଼ି ହୋଇଥିବାରୁ ଅଶେଷ ଧନ୍ୟବାଦ। ଏକ ସୁନ୍ଦର ଭବିଷ୍ୟତ ଗଢ଼ିବାର ସମ୍ପୂର୍ଣ୍ଣ କ୍ଷମତା ଆମରି ହାତରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ।